ସବସ୍କ୍ରାଇବ୍ କରନ୍ତୁ all in one hub in ଓଡ଼ିଆକୁ ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ। ଆପଣ ବର୍ତ୍ତମାନ ଦେଖୁଛନ୍ତି all in one hub in ଓଡ଼ିଆକୁ। ଆମ ଦେଶ ଏକ ଡେଭଲପିଂ କଣ୍ଟ୍ରି। ଟେକ୍ନୋଲୋଜି ବଢ଼ିବା ସାଙ୍ଗେ ସାଙ୍ଗେ, ଆମ ଜୀବନଶୈଳୀକୁ ସୁବିଧା କରିବା ସାଙ୍ଗେ ସାଙ୍ଗେ ଫିଜିକାଲ୍ ଆକ୍ଟିଭିଟି କମ୍ କରିଦେଇଛି। କେମିତି? ଆମେ ବର୍ତ୍ତମାନ ଚାଲିକି ଯିବାକୁ ପସନ୍ଦ କରୁନାହେଁ, ରାଦର ଦେନ୍ ଆମେ ଗାଡ଼ି ମଟର ଚଢ଼ିକି ଯିବାକୁ ପସନ୍ଦ କରୁଛେ। ଆମେ ଲିଫ୍ଟରେ ଯିବାକୁ ପସନ୍ଦ କରୁଛେ, କିନ୍ତୁ ପାହାଞ୍ଚ ଚଢ଼ି ଯିବାକୁ ପସନ୍ଦ କରୁନେ। ଏଥିରୁ ଜଣାପଡ଼ୁଛି ଆମେ କେତେ ଅଳସୁଆ ହେଇଯାଉଛେ। ଯେଉଁ କାମ ଗୁଡ଼ିକ ଆମେ ନିଜେ କରୁଥିଲେ, ସେ କାମ ଗୁଡ଼ିକ ବର୍ତ୍ତମାନ ରୋବୋଟ୍ ଓ ମେସିନ୍ କରୁଛି। ସେଇଥିପାଇଁ ଆମକୁ ମୋଟାପଣ, diabetes, cholesterol, heart attack, kidney disease ଭଳି ବିଭିନ୍ନ ପ୍ରକାର ରୋଗରେ ଆମେ ଆକ୍ରାନ୍ତ ହେଉଛେ। କିନ୍ତୁ ଜାପାନର ଅଲଗା। ସବୁଠାରୁ ଅଧିକ ବର୍ଷ ବଞ୍ଚୁଥିବା ଦେଶଗୁଡ଼ିକ ମଧ୍ୟରେ ଜାପାନ ଶୀର୍ଷରେ ରହିଛି। ମେଲବର୍ଣ୍ଣ ୟୁନିଭର୍ସିଟି ଦ୍ୱାରା ଜାପାନ ଉପରେ ଏକ ସର୍ଭେ ଦ୍ୱାରା ଜଣାପଡ଼ିଛି, ଜାପାନରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ 50,000ରୁ ଅଧିକ ଲୋକ 100ରୁ ଅଧିକ ବର୍ଷ ବଞ୍ଚିଛନ୍ତି। ଚାଲନ୍ତୁ ଜାଣିବା, ବିଶ୍ୱର ସବୁଠାରୁ ଅଧିକ ବର୍ଷ ବଞ୍ଚିଥିବା ବ୍ୟକ୍ତି କିଏ, ତାଙ୍କ ନାମ କ'ଣ, ସେ କେଉଁଠାରେ ବାସ କରୁଥିଲେ, ସେ କେମିତି ଏତେ ବର୍ଷ ବଞ୍ଚି ପାରିଥିଲେ, ଜାପାନବାସୀ ଏତେ ବର୍ଷ ବଞ୍ଚିବାର ପଛର ରହସ୍ୟ କ'ଣ? ବିଶ୍ୱର ସବୁଠାରୁ ଅଧିକ ବର୍ଷ ବଞ୍ଚୁଥିବା ବ୍ୟକ୍ତିଙ୍କ ନାମ ହେଉଛି ମୋଜାଓ ନୋନାକ, ଯିଏକି 2018 ମସିହାରେ ଗିନିଜ୍ ଅଫ୍ ୱାର୍ଲଡ ରେକର୍ଡରେ ତାଙ୍କ ନାମ ପଞ୍ଜୀକୃତ ହୋଇଯାଇଛି। ମୋଜାଓ ନୋନାକ 1905 ମସିହା ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ନା in northern Japanese island of ହୋକାଇଡୋରେ ସେ ଜନ୍ମଗ୍ରହଣ କରିଥିଲେ। ନୋନାକ ଅଧିକ ପସନ୍ଦ କରନ୍ତି ସୁଇଟ୍ସ ଖାଇବା ପାଇଁ, ଯିଏକି ସେ ନିଜ ବାୟୋଗ୍ରାଫିରେ କହିଛନ୍ତି, ଆଲବର୍ଟ ଆଇନଷ୍ଟାଇନ୍ ଥିଓରି ଅଫ୍ relativity ଯେତେବେଳେ ଡିକ୍ଲେୟାର କରିଥିଲେ, ସେତେବେଳେ ସେ ମଧ୍ୟ ବଞ୍ଚିଥିଲେ, ମଧ୍ୟ ଦେଖିଥିଲେ ମଧ୍ୟ। ଆଲବର୍ଟ ଆଇନଷ୍ଟାଇନକୁ ମଡ଼ର୍ଣ୍ଣ ଫିଜିକ୍ସର ଜନକ ମଧ୍ୟ କୁହାଯାଏ। ନୋନାକ ପ୍ରଥମ ବିଶ୍ୱଯୁଦ୍ଧ ଓ ସେକେଣ୍ଡ ବିଶ୍ୱଯୁଦ୍ଧ ବେଳେ ବଞ୍ଚିଥିଲେ। ଆପଣଙ୍କୁ କ୍ୱେଶ୍ଚିନ୍ ହେଲା, ପ୍ରଥମ ବିଶ୍ୱଯୁଦ୍ଧ, ସେକେଣ୍ଡ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ସେ ମଧ୍ୟ ପ୍ରଥମ ଏସିଆନ୍ ଫାଷ୍ଟ ଅଲମ୍ପିକ୍ ଗେମ୍ରେ, ଯେଉଁଠିକି ଟୋକିଓରେ ଆୟୋଜିତ ହୋଇଥିଲା, ସେତେବେଳେ ସେ ବଞ୍ଚିଥିଲେ। ମୁଁ ଦେଖି ସେ ମଧ୍ୟ ନିଜେ ଦେଖିଛନ୍ତି। ସେ ତିନୋଟି ବଡ଼ ବଡ଼, ଯେଉଁଟାକି ରିକ୍ଟର ସ୍କେଲରେ ମପାଯାଏ 8ରୁ ଅଧିକ, ସେ ମଧ୍ୟ ସେ ଭୂସ୍ଖଳନରୁ ବଞ୍ଚିଥିଲେ। ଯେଉଁଟାକି ତାଙ୍କର ସଫର ହେଉଛି 1905 ମସିହାରୁ 2019 ପର୍ଯ୍ୟନ୍ତ ବଞ୍ଚିଥିଲେ, କିନ୍ତୁ ଏବେ 113 ବର୍ଷରେ ସେ ମୃତ୍ୟୁବରଣ କରିଛନ୍ତି। ଆସନ୍ତୁ ଜାଣିବା, ଜାପାନବାସୀ କିପରି ଅଧିକ ବର୍ଷ ବଞ୍ଚନ୍ତି, ତାଙ୍କ ଟପ୍ ସିକ୍ରେଟ୍ କ'ଣ? ଜାପାନରେ ଚା ଅଧିକ ପସନ୍ଦ। ସମସ୍ତ ପ୍ରକାର ଅକେଜନରେ ବିଭିନ୍ନ ପ୍ରକାର ଚା ତାଙ୍କୁ ପ୍ରଦାନ କରାଯାଏ ଏବଂ କୁହାଯାଇଛି ମଧ୍ୟ 100ଠାରୁ ଅଧିକ ଚା ଏଠି ଉତ୍ପାଦନ ମଧ୍ୟ କରାଯାଉଛି। ସେଠାରେ ଅଧିକ ଲୋକ ଅଧିକ ପସନ୍ଦ କରନ୍ତି ଗ୍ରୀନ୍ ଟି, ଯେଉଁଟାକି ଆମ ଭାରତରେ ଯେଉଁ ଟି ଆମେ ବ୍ୟବହାର କରୁଛେ, ଚିନି ଦୁଗ୍ଧ ମିଶା ଟି ଆମେ ପିଉଛେ, କିନ୍ତୁ ସେଠାରେ କୌଣସି ଚିନି ଦୁଗ୍ଧ ମିଶା ଟି ବ୍ୟବହାର କରାଯାଏ ନାହିଁ। ସେଠାରେ ଲୋକେ ପାଦରେ ଚାଲିବାକୁ ପସନ୍ଦ କରନ୍ତି, କାରଣ ଏଥିରେ ଟେକ୍ନୋଲୋଜି ହବ୍ ଜାପାନ ହେଲେ ମଧ୍ୟ ସେ ସବୁବେଳେ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ବ୍ୟବହାର କରନ୍ତି। ପବ୍ଲିକ୍ ଟ୍ରାନ୍ସପୋର୍ଟ ମାନେ ଯେଉଁଟା ଗଭର୍ଣ୍ଣମେଣ୍ଟର ବା ଯେଉଁଥିରେ କି ଅଧିକ ଲୋକ ଯିବା ଆସିବା କରିପାରିବେ, ସେଇ ଟ୍ରାନ୍ସପୋର୍ଟକୁ ହିଁ ପସନ୍ଦ କରନ୍ତି। କାରଣ ସେଥିରେ ମୁଁ ଛିଡ଼ା ହେଇଗଲେ ତାଙ୍କର ଏକ୍ସରସାଇଜ୍ ହୋଇଥାଏ, ଚାଲିବାକୁ ମଧ୍ୟ ପଡ଼ିଥାଏ। ସେଥିପାଇଁ ତାଙ୍କୁ ଅଧିକ ଏକ୍ସରସାଇଜ୍ କରିବାକୁ ପଡ଼ିନଥାଏ। ଜାପାନବାସୀ ସମୁଦ୍ର ଫୁଡ଼୍ ଖାଇବା ପସନ୍ଦ କରନ୍ତି। ସମୁଦ୍ର ଫୁଡ଼୍ରେ ଅଧିକ, ଆମ ଜେନେରାଲ୍ ଫୁଡ଼୍ ଅପେକ୍ଷା ସମୁଦ୍ର ଫୁଡ଼୍ରେ 10 ଗୁଣା ଅଧିକ ଭିଟାମିନ୍ ଥାଏ। ସେମାନେ କୌଣସି ପ୍ରକାର ମସଲା କିମ୍ବା ଖାଦ୍ୟକୁ ରାନ୍ଧିକି ଖାଆନ୍ତି ନାହିଁ, କାରଣ ସେମାନେ ବଏଲ୍ ଖାଦ୍ୟ ଖାଆନ୍ତି। ଯେକୌଣସି ଖାଦ୍ୟକୁ ସିଝେଇକି ସେ ଖାଦ୍ୟ ଖାଆନ୍ତି। ସେଥିପାଇଁ ସେ ଅଧିକ ବର୍ଷ ବଞ୍ଚନ୍ତି ଓ ସେମାନେ ସ୍ମାର୍ଟ ଓ ସୁନ୍ଦର ମଧ୍ୟ ହୋଇଥାନ୍ତି। ଆସନ୍ତୁ ଜାଣିବା କୁଇଜ୍ର ଆନ୍ସର୍। ପ୍ରଥମ ବିଶ୍ୱଯୁଦ୍ଧ 1918 ମସିହାରେ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ମଧ୍ୟରେ ହୋଇଥିଲା। ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ। এই ଭିଡ଼ିଓଟିକୁ ଏତେ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ, କାରଣ ହେଲ୍ଥ is wealth. ସମସ୍ତେ ଜାଣିପାରିବେ ଏଇ ଜାପାନର ଏଇ ହେଲ୍ଥ ଟ୍ରିକ୍ ଗୁଡ଼ିକ ଓ ସେ ମଧ୍ୟ ନିଜେ ଆପ୍ଲାଏ କରିପାରିବେ ଓ ଆମ ଜୀବନକୁ ଦୀର୍ଘଜୀବୀ କରିପାରିବେ। Thank you for watching.